ହ୍ୟାଲୋ ଫ୍ୟାମିଲି, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ସୋ ଆଜିର ଗୋଟେ ବଢ଼ିଆ ବଢ଼ିଆ ସକାଳରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଦେଖୁଛନ୍ତି ମୁଁ ହେଇଯାଇଛି ରେଡ଼ି, ବାହାରିଲିଣି ତ ଯାଉଛି ଯିବି। ଏ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ଘର ପାଖରେ ଗୋଟେ ଘର ପ୍ରତିଷ୍ଠା ହେଉଛି, ସେଥିପାଇଁ ସେ ସାଉଣ୍ଡଟା ହେଉଛି। ଆଉ ବାକି ରହିଲା, ଆଜି ତ ପୁରା କ୍ଲାଇମେଟ୍ ମେଘୁଆ ଅଛି, ମାନେ ଆଜି ସିଓର ବର୍ଷା ହେବା କଥାଟା ହିଁ ହେବ। ତ ଦେଖାଯାଉ ଯେ ବର୍ଷା ଯଦି ହେଉଛି କେମିତି କ'ଣ ଆସିବା, ରେନିକୋଟ୍ ତ ନେଇକି ଯାଇଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଖୁଛନ୍ତି ନା ଆଖି କେମିତି ଫୁଲିକିରି ପୁରା ମାନେ ଡିମା ଡିମା ହେଇଯାଇଛି, ମାନେ ଆଇଦର କାଲି ମୁଁ ପୁରା କମ୍ପ୍ଲିଟ୍ ଶୋଇଛି, ଆଇଦର ଶୋଇବା ପାଇଁ ନହେଲେ ଥଣ୍ଡା ପାଇଁ। ଥଣ୍ଡାଟା ଏବେ ବି କମୁନି ମୋତେ, ମେଡ଼ିସିନ୍ ଖାଉଛି, ଦେଖାଯାଉ। ସୋ ଚାଲନ୍ତୁ ଯିବା, ଦେଖା ହେବା ନେକ୍ସଟ ଆମମାନଙ୍କର ଭିଡ଼ିଓରେ, ଯେ ଦିନ ଭିତରେ କ'ଣ କ'ଣ ହେଉଛି ସେଇଟା ଆସିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖୁଛନ୍ତି ନା ଟୋନ୍ଟା କେମିତି ଶୁଭୁଛି, ଘ ଘ ହେଇକି ଶୁଭୁଛି, ଥଣ୍ଡା ଛାଡ଼ିନି ମୋତେ। ଆଉ କାଲି ମେଡ଼ିସିନ୍ ଖାଇବାକୁ ମୁଁ ଭୁଲି ଯାଇଛି, ଏଇଟା ହେଉଛି ଗୁଡ୍ ନ୍ୟୁଜ୍। ଯାହା ବି ହଉ ଚାଲନ୍ତୁ ଯିବା, ଆଉ ନିଜ କାମ ସାରି ଆସିଲା ପରେ ଆପଣଙ୍କୁ ପୁଣି ନେକ୍ସଟ ଏପିସୋଡ଼ରେ ସବୁ ଜିନିଷ ଦେଖେଇବି, ମାନେ ନେକ୍ସଟ ବ୍ଲଗ୍ ନୁହେଁ, ନେକ୍ସଟ କ୍ଲିପ୍ରେ। ଓକେ ଚାଲନ୍ତୁ, ଟାଟା। ସୋ ସାଙ୍ଗମାନେ କେମିତି ଅଛନ୍ତି? ଦୁଃଖର କଥା ଏଇକି ଯେ ସକାଳୁ ମୁଁ ଷ୍ଟାର୍ଟ କଲି ବ୍ଲଗ୍, ନିହାତି ମୋ ବ୍ଲଗ୍ରେ ଦେଖିଥିବେ, ସକାଳୁ ମୁଁ ଷ୍ଟାର୍ଟ କରିଦେଲି, କହିଲେ ଦିନସାରା କ'ଣ କ'ଣ କରୁଛି ଦେଖିବେ, ଆଉ ଦିନସାରା ମୁଁ କିଛି ବି କ୍ଲିପ୍ ନେଇପାରିଲିନି। ଏଇଟା ହେଉଛି ବହୁତ ଖୁସିର ଖବର, କୁହନ୍ତୁନି। ଏତେ କାମ ପ୍ରେସର, ଏତେ କାମ ପ୍ରେସର ମୋ ଉପରେ, ଓହୋ ଏଇଟା କର ସେଇଟା କର ସେଇଟା କର, ମାନେ ଗୋଟେ ଦିନରେ ମୁଁ ଭାବୁଛି ବୋଧେ ମୁଁ ଦୁଇଟା ହାତ ନ ହୋଇକି ଦଶଟା ହାତ ଯଦି ମୋର ହେଇଥାନ୍ତା ନା, ତାହେଲେ ବୋଧେ ସେଇଟା ପରଫେକ୍ଟ ହେଇଥାନ୍ତା। ମାନେ ଏତେ କାମ ପ୍ରେସର, ଲିଟରାଲି ଏବେ ଟାଇମ୍ ବୋଧେ ଠିକ୍ 12ଟା, କରେକ୍ଟ 12ଟା ଦେଖାଉଛି ଟାଇମ୍ ଆପଣମାନଙ୍କୁ। ଓକେ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଟିକେ ବି ଏପଟ ସେପଟ ନାହିଁ, ଠିକ୍ 12ଟା। ଆଉ ମୁଁ ଏବେ ବସିଲି ପଢ଼ିବା ପାଇଁ, ଯେତେ ସବୁ ବାକି କାମ ଅଛି କରିବି, ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି କରିବି, ଆଉ ଗୋଟେ ଲିଷ୍ଟ ବନେଇବାର ଅଛି ବନେଇବି। ମୁଁ ଜାଣିନି ଆଜି ରାତି ମୋର କେତେଟା ହେବ, ମୁଁ ଶୋଇବି ଆଉ କାଲି ସକାଳୁ ଉଠିପାରିବି କି ନାହିଁ। ସୋ ଏତେ ଟେନସନ୍, ଭଗବାନ ମୋତେ ହିଁ କ'ଣ ପାଇଁ ଏତେ ଟେନସନ୍ ଦିଅନ୍ତି ମୁଁ ବୁଝିପାରେ ନା, ସମସ୍ତଙ୍କୁ ଦେଉନଥିବେ ମେ ବି ମୋତେ ହିଁ ଦେଉଥିବେ। ତ ତା ଭିତରେ ବି ଆପଣମାନଙ୍କ ସହିତ କଥା ହେବାର ଅଛି, ଯେହେତୁ ମୁଁ କହିଥିଲି ହଁ ଗୋଟେ 50 ଡେଜ୍ କ'ଣ ଗୋଟେ ଅପନ୍ତରିଆ ହେଇଯାଉଛି, 60 ଡେଜ୍ର ଚ୍ୟାଲେଞ୍ଜ ନେଇଯିବା, ତ ଚ୍ୟାଲେଞ୍ଜ ତ ପୁରା କରିବାକୁ ପଡ଼ିବ ମୋତେ ଯାହା ହେଲେ ବି, ସେ 3 ମିନିଟ୍ର ହଉ, 3 ମିନିଟ୍ର ହଉ, 4 ମିନିଟ୍ର ମୋତେ ଦେଖାଇବାକୁ ତ ପଡ଼ିବ। ମେନ୍ କଥା ହେଉଛି ଇଭିନିଂରେ ଟିକେ ଆମର କିଛି ଗୋଟେ ଜିନିଷ ଓପନିଂ ହେବାକୁ ଯାଉଛି, ତ ତା'ର ଟିକେ ସଜାବଟ ପାଇଁ ସେ ଗୋଟେ 1 ଆୱାର୍ ଟାଇମ୍ ପଳେଇଲା। ତାପରେ ମୁଁ ଆସିଲି, ଆସିଲା ପରେ କିଛି ମୋର କାମ ବନାଉଥିଲି, କିଛି ଗୋଟେ କ୍ୱେଶ୍ଚିନ୍ ବ୍ୟାଙ୍କ ବନାଉଥିଲି, ତ କ୍ୱେଶ୍ଚିନ୍ ବ୍ୟାଙ୍କ ବନେଇବା ଟାଇମ୍ରେ କ'ଣ ବି ନେଇଥାନ୍ତି ମୁଁ, ଆଉ ତା ଭିତରେ ବି ମୁଁ ତ ସିମ୍ପଲ୍ ବସିନଥିଲି, ମୁଁ ବନାଉଥିଲି, ପୁଣି ତା ଭିତରେ ମଝିରେ ଯାଇକି କୁକ୍ ବି କରୁଥିଲି, ଆଉ ପୁଣି ଆସୁଥିଲି, ପୁଣି ବନାଉଥିଲି, ପୁଣି କୁକ୍ କରୁଥିଲି ଯାଇକି, ତ ତେଣୁକରି ସେତେବେଳେ ପସିବୁଲ୍ ନଥିଲା ଫୋନ୍ ଧରିବା। ନେକ୍ସଟ ସବୁ ଜିନିଷ ସବୁ ସରିଲା ପରେ, ସମସ୍ତେ ଆସିଲା ପରେ ହେଇଗଲାଣି ରାତି 10ଟା, 10:30, 10:30ରେ ଆମେ ଗଲୁ, ଯେହେତୁ ଦିନରେ ଆମେ କି ନନ୍ଭେଜ୍ ଆଜି ଖାଇନଥିଲୁ, ତ ଆଜି ଗଲୁ ଓମଲେଟ୍ ବନେଇବା ପାଇଁ, ଓମଲେଟ୍ ବନେଇକି ଖାଇବୁ, ତ ଖାଇକି ଉଠିଲା ବେଳକୁ ହେଇଗଲାଣି 11:30। ଆଉ ମୁଁ ଆସିକି ସବୁ ରେଡ଼ି କରିକି ବସି ଆପଣଙ୍କ ସହିତ କଥା ହେଲାବେଳକୁ ହେଇଗଲାଣି 12:00। ଏବେ ଏହାପରେ ମୁଁ ଆକୁ ଏଡ଼ିଟ୍ କରିବି, ଏଡ଼ିଟିଂ ପରେ ଆକୁ ମୁଁ ପକାଇବି, ପକାଇଲା ପରେ ମୁଁ ମୋ ଫର୍ମ ଫିଲ୍ଅପ୍ କରିବି। ଭାବନ୍ତୁ ଫର୍ମ ଫିଲ୍ଅପ୍ ବି ଟାଇମ୍ ଲାଗିବ, ଟାଇମ୍ ଟେକିଂ ଘଣ୍ଟେ 1.5 ଘଣ୍ଟା ଲାଗିବ। ତାପରେ ମୋତେ ଗୋଟେ ଲିଷ୍ଟ ବନେଇବାର ଅଛି, ତାପରେ ମୋତେ ଗୋଟେ କ୍ୱେଶ୍ଚିନ୍ ବନେଇବାର ଅଛି, ମୁଁ ଆଜି ଶୋଇବି କେତେବେଳେ ଭଗବାନ, ଆଜି ଶୋଇବି କି ଶୋଇବିନି ସେଇଟା ବି ମୁଁ ଜାଣିନି। ତେଣୁକରି କାଲି ବି ବହୁତ ସକାଳୁ କ୍ଲାସ୍ ଅଛି, ହେକ୍ଟିକ୍ ତ ହେବ ନିହାତି, କାହିଁକିନା ନ ଶୋଇଲା ମାନେ ରାତି ଅନିଦ୍ରା ହେଲା ମାନେ ହେକ୍ଟିକ୍ ହେବ। ସୋ ଜଲ୍ଦି ଜଲ୍ଦି ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ବହୁତ ଟ୍ରାଏ କରିଥିଲି ସାଙ୍ଗମାନେ ଭିଡ଼ିଓ କ୍ଲିପ୍ ନେବା ପାଇଁ, କିନ୍ତୁ ଏମିତି ମୋତେ ସିଚୁଏସନ୍ ମୋର ଏମିତି ନାହିଁ ଯେ ମନେ ପଡ଼ୁନଥିଲା। ଓବିଅସ୍ଲି ମୁଁ ଆପଣମାନଙ୍କ ସହିତ ଡେଲି କଥା ହେଉଛି, ତ ମୋତେ ଗୋଟେ ରୁଟିନ୍ ହେଇଗଲାଣି ଯେ ଡେଲି ଡେଲି ଆପଣମାନଙ୍କ ପାଇଁ କିଛି କିଛି କଣ୍ଟେଣ୍ଟ ଆଣିବାକୁ, ବଟ୍ ଏମିତି କିଛି ସିଚୁଏସନ୍ ହେଲା ଯାହାକି ମୋତେ ଲାଗିଲାନି ଯେ ସେଇ ଟାଇମ୍ରେ ମୁଁ କ'ଣଟା ବି କଣ୍ଟେଣ୍ଟ ଦେଖାଇବି। ମୁଁ ନିଜେ ପଢ଼ୁଛି, ଏପଟରେ ରୋଷେଇ କରୁଛି ଆସିକି, ତ ଟ୍ରାଇପଡ଼ ଷ୍ଟାଣ୍ଡଟା ବାହାର କରିନଥିଲି, ଫୋନ୍ଟା ଧରିକି କେତେ ଏପଟ ସେପଟ ହେବି। ତା'ପରେ ମୋଷ୍ଟ ଅଫ୍ ଦ ମାନେ ମେନ୍ କଥା ହେଉଛି, ମେନ୍ ଥିଙ୍ଗ୍ ଇଜ୍ ମୋ ଫୋନ୍ରେ ଚାର୍ଜ ନଥିଲା, ତ ସେଇ ଟାଇମ୍ରେ ମୁଁ ଫୋନ୍ଟାକୁ ଚାର୍ଜ ବସାଉଥିଲି, ଆଉ ଯେତେବେଳେ ଆସୁଥିଲି ଟିକେ ଫୋନ୍ ପଡ଼ିଆ ଯାଉଥିଲି, ଫୋନ୍ ଫୋନ୍ଟା ମୋତେ ଦରକାର ହେଉଥିଲା। ସୋ ଏତେ ବିଜି ସ୍କେଡ଼୍ୟୁଲ୍ ଆପଣ ଭାବି ବି ପାରିବେନି, ଏତେ ମାନେ ମୁଣ୍ଡ ହାବଡ଼ା ହେଉଥିଲା ମୋର।
ଆଉ ତାପରେ ବି ଏମିତିରେ ମୋର ଏକ୍ଜାମ୍ର ସ୍କେଡ୍ୟୁଲ୍ ଆସିଗଲାଣି, ଯେଉଁଟା ପାଇଁ କି ମୁଁ ଜମା ବି ପ୍ରିପେୟାର କରିନି। ସୋ ତାକୁ ପ୍ରିପେୟାର କରିବା ପାଇଁ ମୋତେ ଟାଇମ୍ ଦରକାର। କେମିତି କ'ଣ ପ୍ରିପେୟାର କରିବି, କେମିତି କ'ଣ ଯିବି, କେତେ ଜଲ୍ଦି ତାକୁ ଲେଖିବି, କେମିତି ବନେଇବି, ମୁଁ କିଛି ବି ଜାଣିନି। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବହୁତ ମୁଁ ଭାବି ପାରୁନି, ଏତେ ହେଲ୍ପଲେସ୍ ଆଜି ଫିଲ୍ ହେଉଛି ନା, ଏତେ ଏମିତି ଡଲ୍ ଫିଲ୍ ହେଉଛି ନା, ମୋତେ ଭାବି ବି ପାରିବେନି। ମାନେ ମୋ ପାଖରେ ସବୁ ଅଛି, ଖାଲି ମୁଁ ଠିଆ ହେଇଛି ଆଉ ମୁଁ ରାଉଣ୍ଡରେ ଯେଉଁଠି ଦେଖୁଛି ଖାଲି କାମ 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 ମୋ ପାଇଁ। ମାନେ ଯେମିତି ପିଲାମାନଙ୍କ ପାଇଁ ଟାସ୍କ ନଥାଏ, ଓଡ଼ିଆରେ କୁହନ୍ତି ତୁମ ପାଇଁ କାମ, ସେମିତି ଖାଲି ଡୁ ଟାସ୍କ ସବୁ ଲେଖା ହେଇଛି ଚାରିଆଡ଼େ, ଯେମିତି ଏମିତି ମୋତେ ଲାଗୁଛି। ସୋ ଏତେ ଫ୍ରଷ୍ଟ୍ରେସନ୍ ଭିତରେ ଭଗବାନ ପ୍ରଭୁ ଗୋପାଳି ମୋତେ ବଞ୍ଚାଅ ପ୍ରଭୁ, କେମିତି ଗୋଟେ ଗୋଟେ କରି ମୁଁ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରେ। ପୁଣି ଲିଟରାଲି କହିଲା ବେଳକୁ ମୋତେ କାନ୍ଦ ବି ଲାଗିଆସୁଛି, ଏତେ କଷ୍ଟ ଲାଗୁଛି ମୋତେ ଭଗବାନ, ମାନେ ଏତେ କ'ଣ କହିବି ଆଉ। ଯାହା ବି ହଉ, ଆପଣମାନଙ୍କ ସହିତ ସବୁ ସେୟାର କରିବାର ଥିଲା, ମୁଁ ସେୟାର କରୁଛି। ସୋ ଦେଖିବା କାଲି ସିଚୁଏସନ୍ କ'ଣ ହେଉଛି, କେତେ କ'ଣ କ୍ଲିପ୍ ନେଇପାରୁଛି, କାରଣ ଯେବେ ମୁଁ କ୍ଲିପ୍ ନେବା ପାଇଁ ଷ୍ଟାର୍ଟ କରୁଛି ଆଉ କହୁଛି କି କିଛି କ୍ଲିପ୍ ନେବି ବୋଲି କିଛି ନେଇପାରୁନି, ତ ସେଇଟା ହିଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଉ। ସେ କିଛି କହିବିନି, ଦେଖିଆଯାଉ କାଲିର ଦିନଟା କେମିତି କେମିତି କଟୁଛି। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ୍ କରିବା, ଏତିକି କଥା ହେଇଥିବା, ଆଉ ବାକି ମୁଁ କାମ କରିଦିଏ, କାରଣ ମୋତେ ଏଡ଼ିଟ୍ ବି କରିବାର ଅଛି, ଯେତିକି ବି ହଉ ଏଡ଼ିଟ୍ କରିକି ପକେଇବାର ଅଛି। ସୋ ଏଡ଼ିଟ୍ କରିଦିଏ, ପକେଇଦିଏ, କାଲି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର।